ଦଶମ ସ୍କନ୍ଧ ଦ୍ୱାରିକା ଲୀଳା 71ତମ ଅଧ୍ୟାୟ। ଶ୍ରୀ ଶୁକବାଚ। ଆନନ୍ଦମନେ ବ୍ୟାସ ସୁତ ବୋଲନ୍ତି ଶୁଣ ପରୀକ୍ଷିତ, ଗୋପ ଯେ ଗଲେ ହଳହସ୍ତ ଏବେ ଶୁଣ ଭାଗବତ। ପୌଣ୍ଡ୍ରକ ନାମ ନୃପବର, କରୀନ୍ଦ୍ର ଦେଶେ ତାର ଘର। ଏ କୃଷ୍ଣର ଜନ୍ମ କର୍ମ ଶୁଣି ନିରତେ ମନେ ପରିମାଣି। ନିର୍ଗୁଣ ବ୍ରହ୍ମ ଯେବେ ଅଂଶେ ଜନ୍ମ ହୋଇଲେ କୃଷ୍ଣ ବେଶେ। କେମନ୍ତେ ଦେଖିବି ଲୋଚନେ ନିତ୍ୟ ଭାବ ଶୁଦ୍ଧ ମନେ। ଏତେ ବିଚାରି ଦୁଷ୍ଟ ମନ ବିଚାରିବ ହେ କୃଷ୍ଣ ଚିହ୍ନ। ବୋଲଇ ମୁହିଁ ବାସୁଦେବ ମୋର ଚରଣେ ଏବେ ସେବ। ନିଜ ଜନକୁ ପାଶେ ରାଇ ବୋଲଇ ବିଶ୍ୱାସ କରାଇ। ତୁମ୍ଭେ ତ ପ୍ରଜାମାନେ ମୋର ଦେଖ ମୋହର କଳେବର। ମୁଇଁଟି ଦେବ ଜନାର୍ଦ୍ଦନ ଦେଖ ମୋହର ବର୍ଣ୍ଣ ଚିହ୍ନ। ଏମନ୍ତେ ପ୍ରଜାଗଣେ କହି କୃଷ୍ଣର ପ୍ରାୟ ସଜ ହୋଇ। କରଇ କୃଷ୍ଣର ସ୍ୱଭାବ ବୋଲଇ ମୁହିଁ ବାସୁଦେବ। ଯେ ମୋତେ ନ ବୋଲିବ ହରି ତାହାକୁ ପକାଇବି ମାରି। ଧନ ଜୀବନ ନେବି ବଳେ ତା ଶୁଣି ପ୍ରଜାଏ ବିକଳେ। ବୋଲନ୍ତି ତୁମ୍ଭେ ନାରାୟଣ ଅନାଦି ପରମ କାରଣ। ତୋହର ଅଂଶେ ସୁର ଦେବା ତୋର ଚରଣେ ଆମ୍ଭ ସେବା। ଏମନ୍ତେ ପ୍ରଜା ତାର ପୁରେ ବିଶ୍ୱାସେ ସେବନ୍ତି ପୟରେ। ନାମ ଜପନ୍ତି ତାର ନୀତି ନିରତେ ଚରଣେ ସେବନ୍ତି। ଏମନ୍ତେ କେତେ ଦିନ ଗଲା ଅସୁର ମନେ ବିଚାରିଲା। ନିଶ୍ଚୟ ମୁହିଁ ଜଗଦୀଶ ସକଳ ଦେହରେ ପ୍ରକାଶ। ଏତେ ବିଚାରି ଦୂତରାଇ ତାହାର ହସ୍ତେ ଲେଖା ଦେଇ। ବୋଇଲା ଯାଅ ଯଦୁପୁର କହିବୁ କୃଷ୍ଣର ଛାମୁର। ଜଗତେ ମୋର ଅବତାର ନାଶିବି ଅବନୀର ଭାର। ମୁଁ ବ୍ରହ୍ମ ପରମ କାରଣ ଅନାଦି ଜ୍ୟୋତି ନିରଞ୍ଜନ। ମୋହର ଅଛି ଚାରିକର ମୁହିଁଟି ସ୍ୱୟଂ ଚକ୍ରଧର। ଗଦା କମଳ ଭୁଜେ ଘେନି ଶ୍ରୀବତ୍ସ ଚିହ୍ନ କଣ୍ଠେ ମଣି। ମୋର ଉପରେ ନାହିଁ କେହି ମୁହିଁ ସକଳ ଜୀବ ଦେଇ। ପ୍ରାଣୀକୁ ଦୟା ମୋର ଚିତ୍ତେ ମୋହର ଜନ୍ମ ଏ ଜଗତେ। ନାଶିବି ଅବନୀର ଭାର ତୁ ବେଗେ ଛାଡ଼ି ଚିହ୍ନ ମୋର। ମିଛେ ଯେ ବୋଲୁ କୃଷ୍ଣ ମୁହିଁ ଏ କଥା ମୁହିଁ ଯେ ଜାଣଇ। ଏବେ ତୁ ମୋର ଚିହ୍ନ ଛାଡ଼ି ମୋର ଚରଣେ ତଳେ ପଡ଼ି। ଶରଣ ପଶ ଆସି ବେଗେ ତୋର ଜୀବନ ମୋର ଭାଗେ। ଯେବେ ନ ପଶିବୁ ଶରଣ ମୋହର ତୁଲେ କର ରଣ। ଜିଣିଲେ ବାସୁଦେବ ତୁଇ ତୁମଲେ ବୋଲାଇବି ମୁହିଁ। ଏମନ୍ତ କହି ଦୂତ ଆଗେ ବୋଲେ ଦ୍ୱାରକା ଯାଅ ବେଗେ। ତାହାର ଆଜ୍ଞା ଘେନି ଶିରେ ଦୂତ ଚଳିଲେ ଯଦୁପୁରେ। କୃଷ୍ଣର ସଭା ମଧ୍ୟେ ଯାଇ କହି ଶିରେ କର ଦେଇ। ଦୂତକୁ ଚାହିଁ ଚକ୍ରପାଣି ବୋଲନ୍ତି ପରିହାସ ବାଣୀ। ରେ ଦୂତ ଶୁଣ ମୋ ଉତ୍ତର ବାସୁଦେବ ଚିହ୍ନ ମୋହର। ମୁଁ ତା ବଚନ ଉପଲକ୍ଷି ନିଶ୍ଚୟ ଛାଡ଼ିବି ତାକୁ ଦେଖି। ମୋହର ଚିହ୍ନ ବେଶ ବହି ବୀର ଶୟନେ ଥିବ ଶୋଇ। କାକ ଶୃଗାଳଙ୍କ ଚରଣେ ନିଶ୍ଚିନ୍ତେ ଥିବ ସେ ଶରଣେ। କୃଷ୍ଣ ବଚନେ ଦୂତ ଗଲା ପୌଣ୍ଡ୍ରକ ନିକଟେ ମିଳିଲା। ଦାରୁ କରାଇ ଚକ୍ରଧର ବୋଲନ୍ତି ରଥ ସଜ କର। ତକ୍ଷଣେ ସାଜି ନନ୍ଦିଘୋଷ ମିଳିଲା ଗୋବିନ୍ଦର ପାଶ। ରଥେ ବିଜୟ ନରହରି ଶଙ୍ଖ ଶବଦେ ଦିଗପୁରୀ। ପୌଣ୍ଡ୍ରକ ଦେଶେ ବନମାଳୀ ରଥ ଆରୋହି ଗଲେ ଚଳି। କୃଷ୍ଣର ଆଗମନ ଜାଣି ପୌଣ୍ଡ୍ରକ ସୈନ୍ୟ କଇଣି। ସାଜି ମିଳିଲା କୃଷ୍ଣ ପାଶେ ସଂଗ୍ରାମେ ଜିଣିବାର ଆସେ। ତାହାର ମିତ୍ର କାଶୀରାଜ ସେହୁ ତାହାର ତୁଲେ ସଜ। କୃଷ୍ଣର ସଙ୍ଗେ ରଣେ ଜିଣି ସାଜିଲା ତିନି ଅକଇଣି। କୃଷ୍ଣକୁ ଦେଖି ମହାରୋଷେ ବେଗେ ରୁନ୍ଧିଲା ଚଉପାଶେ। କୃଷ୍ଣ ଚାହାନ୍ତି ରଣ ମଧ୍ୟେ ପୌଣ୍ଡ୍ରକ ଦେଖିବାର ସଦେ। ଏ ବଜାନ୍ତି ବୀର ତୁରମାନେ ରଣେ ପୌଣ୍ଡ୍ରକ ଆଗମନେ। କୃଷ୍ଣ ଦେଖିଲେ ତାର ରଥ ରତ୍ନ ଭୂଷିତ ଅପ୍ରମିତ। ରଥ ଉପରେ ପକ୍ଷୀରାଜ ଧ୍ୱଜ ପତାକା ମଧ୍ୟେ ତେଜ। ବିମାନ ମଧ୍ୟେ ତା ଶରୀର ଦେଖିଲେ କମଳାର ବର। ବିସ୍ତୀର୍ଣ୍ଣ ଶହେ ଭୁଜ ଚାରି ଶଙ୍ଖ କମଳ ଗଦା ଧରି। ସାରଙ୍ଗ ଧନୁ ଅଛି କରେ ଶ୍ରୀବତ୍ସ ଚିହ୍ନ ବକ୍ଷସ୍ଥଳେ। କଣ୍ଠେ ଲମ୍ବଇ ବନମାଳ ଶ୍ରବଣେ ମକର କୁଣ୍ଡଳ। ପୀତବସନ ଅଙ୍ଗେ ଝଳି ନୀଳ ଝିମୁତ କି ବିଜୁଳି। ଅମୂଲ୍ୟ କିରୀଟ ବିରାଜେ ରତ୍ନ ମେଖଳା କଟି ମାଜେ। ଏ ନୀଳ ଜଳଦ ପ୍ରାୟ ଦେହ କୃଷ୍ଣର ନାହିଁଟି ସଂଶୟ। ତାର କପଟ ବେଶ ଦେଖି ଆତ୍ମାର ପ୍ରାୟ ଉପଲେଖି। ନଟର ପ୍ରାୟ ବେଶ ଧରି ଦେଖି ହସିଲେ ନରହରି। କୃଷ୍ଣକୁ ଦେଖି କାଶୀରାଣ ଉଭାରି କଲା ଘୋର ରଣ। ଶୂଳ ପରିଘ ଗଦା ଯଷ୍ଟି ପାଶ ତୋମର ଶର ବୃଷ୍ଟି। ତୀକ୍ଷ୍ଣ ପରିଘ ଗଦା ଯେତେ ପ୍ରହାର କଲା ଅପ୍ରମିତେ। ପୌଣ୍ଡ୍ରକ କାଶୀ ରାଜା ବାଳ ଦେଖିଲେ ମଦନ ଗୋପାଳ। ପଦାତି ରଥ ଗଜ ବାଜି ଏମନ୍ତେ ଚତୁରଙ୍ଗ ସାଜି। ଏ ଗଦା ଖଡ଼ଗ ଚକ୍ରବାଣ କୋପେ ପ୍ରହାରି ନାରାୟଣ। ବେଗେ ନାଶିଲେ ରିପୁବଳ ଯେସନେ ଯୁଗାନ୍ତ ନଳ। ରୁଦ୍ର ନୟନୁ ଜାତ ହୋଇ ତିନି ଭୁବନେ ଯେନେ ଦଇ। କୃଷ୍ଣ ସଂଗ୍ରାମ ରଣଭୂଇଁ କି ପଟାନ୍ତର ଦେବୀ ମୁହିଁ। ରଥ ତୁରଙ୍ଗ ଗଜ ଖର ବରସେ ବାଣ ମହାଘୋର। ଏ ଚକ୍ର ପ୍ରହାରେ ଅଖଣ୍ଡିତ ଜଳର ସଦୃଶେ ଶୋଣିତ। ଏ ଉଛୁଳି ବହେ ରଣ ମଧ୍ୟେ ଗଗନେ ଦେଖନ୍ତି ବିବୁଧେ। ବ୍ରହ୍ମା ଦିବସ ଅନ୍ତେ ମହି ପ୍ରଳୟ ଜଳେ ଅତ ହୋଇ। ଈଶ୍ୱର କ୍ରୀଡ଼ା ସ୍ଥାନେ ପ୍ରାୟ ରକତେ ରଣଭୂମି ଶୋଏ। ଏ ପଣ୍ଡ୍ରକ ଅଛି ଏକାରଥେ ଉହାରି ଗୋବିନ୍ଦ ଅଗ୍ରତେ। ସମରେ ତାର ମୁଖ ଚାହିଁ ହସି ବୋଲନ୍ତି ଭାବଗ୍ରାହୀ। ଆଏ ପଣ୍ଡ୍ରକ, ତୋର ଦୂତ ମୋ ଆଗେ କହିଲା ଯେ ମତ। ତୋର ଚିହ୍ନ ବର୍ଣ୍ଣମାନ ଛାଡ଼ିଲି, ତୁ ଏବେ ସମ୍ଭାଳ। ମିଛେ ମୁଁ ଧରି ତୋର ବେଶ ବିଷ୍ଣୁ ବୋଲାଉ ବଞ୍ଚ ଦେଶ। ଯେବେ ହାରିବି ତୋତେ ରଣେ, ଛାଡ଼ି ପଶିବି ତୋ ଶରଣେ। ଏମନ୍ତ କହି ଦାମୋଦର ବେଗେ ବିନ୍ଧିଲେ ତୀକ୍ଷ୍ଣ ଶର। ବିରଥ କରି ତାର ଶିର ଚକ୍ରେ ଛେଦିଲେ ଚକ୍ରଧର। ଏ ବାସବ ବଜ୍ରେ କ୍ଷୀଣ ହୋଇ ପର୍ବତ ଯେମନ୍ତ ଦିଶଇ। କାଶୀ ରାଜାର ଦେଖି ରଥ ବେଗେ ମିଳିଲେ ଗୋପୀନାଥ। ନିଜ କୋଦଣ୍ଡେ ଦେଇ ଗୁଣ ସନ୍ଧାନ କଲେ ତିନି ବାଣ। କାଶୀ ରାଜାର ଶିର କାଟି ନାରଚ ଗଲା ଶୂନ୍ୟ ଗୋଟି। ଦିଗ ପୁରିଲା ଗରନାଦେ ପଡ଼ିଲା କାଶୀପୁର ମଧ୍ୟେ। ଏ ରାଜାର ଦ୍ୱାରେ ଦେଖି ମୁଣ୍ଡ ଲୋକେ ହୋଇଲେ ବେଗେ ରୁଣ୍ଡ। ପବନେ ଛିଡ଼ି ଯେନେ ପାଶ ଯେସନେ ଦିଶେ ପଦ୍ମକୋଷ। ହେମନ୍ତ ଶୁଣ ଦଣ୍ଡଧାରୀ ପଞ୍ଚମ ଖେଉଣି ସଂହାରୀ। ପୌଣ୍ଡ୍ରକ କାଶୀ ରାଜା ତୁଲେ ରଣେ ଗୋବିନ୍ଦ ନିବାରିଲେ। ଦେଖି ସାନନ୍ଦ ଦେବଗଣେ ରିପୁ ନିବାରି ଗୋର ରଣେ। ଦ୍ୱାରକା ବିଜେ ରମାକାନ୍ତ ଏବେ ଓ ଶୁଣ ନରନାଥ। ପୌଣ୍ଡ୍ରକ ଗୋବିନ୍ଦର ଭାବ ନିରତେ କରି ଅନୁଭବ। ମରଣେ ଚାହିଁ ପଦ୍ମମୁଖ ଲଭିଲା ଆତ୍ମଗତି ସୁଖ। ଏ କାଶୀ ରାଜାର ମୁଣ୍ଡ ଦେଖି ଜନେ ବୋଲନ୍ତି ଉପଲେଖି। ଏଉ କାହାର ଦେଖ ଶିର ଛିଡ଼ି ପଡ଼ିଲା ରାଜଦ୍ୱାର। ହେମନ୍ତେ କରନ୍ତେ ବିଚାର ଜାଣିଲେ କାଶୀ ରାଜା ଶିର। ସମରେ କୃଷ୍ଣ କଲେ ନାଶ ଶୁଣି ପାଇଲେ ମହାତ୍ରାସ। ତାହାର ଯେତେ ତରୁଣୀ ସ୍ୱାମୀ ମରଣ କଥା ଶୁଣି। ବନ୍ଧୁବାନ୍ଧବ ଜନେ ମିଳି କାନ୍ଦନ୍ତି ଭୁବନ ଉଛୁଳି। ତାର ତନୟ ସୁଦକ୍ଷିଣ କ୍ରୋଧ ନିବାରି ବନ୍ଧୁଗଣ। ଏ ପିତାର ପ୍ରେତ କ୍ରିୟା ସାରି ସଂକଳ୍ପ କଲା କୋପ କରି। ପିତା ବୈରୀ ଯେବେ ମାରି ତେବେ ମୁଁ ଥିବି ଦେହ ଧରି। ହେମନ୍ତ ଚିତ୍ତ ସ୍ଥିର କରି ସେବିଲା ଶଙ୍କର ଗୌରୀ। ସମାଧି ବସି ଯୋଗ ବଳେ ତୋଷିଲା ଶଙ୍କର ନିଶ୍ଚଳେ। ପ୍ରସନ୍ନ ହୋଇ ଶୂଳଧର ବୋଇଲେ ବେଗେ ମାଗବର। ଏ କର ଯୋଡ଼ିଣ ସୁଦକ୍ଷିଣ ଭକତି କରେ ତତକ୍ଷଣ। ଏ ବୋଇଲେ ଶିରେ ଦେଇ କର, ପିତା ବୈରୀ ଅଛି ମୋର। ତାହାକୁ କରିବି ମୁଁ ହତ, ଏ ବର ଦିଅ ଉମାକାନ୍ତ। ଶୁଣି ବୋଇଲେ ଦେବହର, ତୁ ଏବେ ଅଗ୍ନି ପୂଜା କର। ବିବିଧ ଉପହାର କରି ବିପ୍ର ଚରଣେ ମନ ଧରି। ଆଗମ ନିଗମ ବିଧାନେ ଅନଳ ପୂଜ ଏକ ମନେ। ଋତିଜ କର ତୁ ବରଣ ମାରଣେ ବେଦ ଅଥର୍ବଣ। ଏ ଆଭିଚାରକ ବେଦନା ଦେ ଆହୁତି ଦିଅ ଅଗ୍ନି ମଦେ। ଅଗ୍ନି ପୁରୁଷ ଜାତ ହୋଇ ତାକୁ ଆପଣା ସଙ୍ଗେ ନେଇ। ମାରିବୁ ରିପୁ ଯେ ତୋର, ବ୍ରାହ୍ମଣ ସେବା ନାହିଁ ଯାର। ହେମନ୍ତ ରୁଦ୍ର ବାକ୍ୟ ଶୁଣି ଯଜ୍ଞ ଆରମ୍ଭେ ନୃପମଣି। କୃଷ୍ଣର ଅଭିଚାର ମତେ ଆହୁତି ଦେଲା ଅପ୍ରମିତେ। ଏ କୁବୁଦ୍ଧିପଣ ଦେଖି ତାର କୃଷ୍ଣକୁ ଚିତ୍ତେ ଅଭିଚାର। ଅଗ୍ନି ପୁରୁଷ କୁଣ୍ଡ ମଧ୍ୟେ ଜନ୍ମ ହୋଇଲେ ଘୋରନାଦେ। ଏ ଅଗ୍ନି ପୁରୁଷ କୁଣ୍ଡ ମଧ୍ୟେ ଜନ୍ମ ହୋଇଲେ ଘୋରନାଦେ। ଅତି ଭୀଷଣ ରୂପବନ୍ତ ତା ରୂପ ଶୁଣ ନରନାଥ। ତପତ ତମ୍ବା ପ୍ରାୟ ଶିଖା ପଞ୍ଚନାସିକା ସିଂହ ରେଖା। ନକ୍ଷତ୍ର ପ୍ରାୟ ମଣିହାର ଲୋଚନ ବଚନ ଗଭୀର। ଅଙ୍ଗାର ବର୍ଣ୍ଣ ପ୍ରାୟ ତୁଣ୍ଡ ବିକଟ ଦଶନ ପ୍ରଚଣ୍ଡ। ଭ୍ରୁକୁଟି କୁଟିଳ କପୋଳ ତୁଣ୍ଡ ଗଭୀର ଅନ୍ଧକାର। ଜିହ୍ୱା ବୁଲାଇବେ ନିଗଳେ ଯେସନେ ବିଜୁଳି ଚଞ୍ଚଳେ। ଉଲଗ୍ନ ଶରୀର କରାଳ ହସ୍ତେ କମ୍ପଇ ତ୍ରୟଶୂଳ। ଏ ଚଳଇ କରି ଘୋର ନାଦ ତାବ ତାର ପ୍ରମାଣେ ବେନିପାଦ। କୋପେ ଚାଳଇ ଶୂନ୍ୟ ହସ୍ତେ ଅବନୀ କମ୍ପେ ପାଦଘାତେ। ଶଙ୍କର ଭୂତ ଗଣ ସଙ୍ଗେ ଦ୍ୱାରକା ଗଲା ଅତି ବେଗେ। ତାହାର ତେଜ ଦହେ ଦିଶ ସଦୁମେ ପୂରିଲା ଆକାଶ। ଏମନ୍ତେ ଦୂରୁ ଆଗମନେ ଧର୍ମ ଅଧର୍ମ ଘୋର ତମେ। ଭୟେ କମ୍ପତି ଛନ୍ନ ଛନ୍ନ ଦ୍ୱାରକା ପୁରେ ଯେତେ ଜନ। ଭୟେ ବାଜିଲେ ଚାରିଦିଗେ ବନ ବହନ ଯେନେ ମୃଗେ। ପଶା ଖେଳନ୍ତି ଭଗବାନ ଏମନ୍ତେ ମିଳି ସର୍ବଜନ। ବୋଲନ୍ତି କୃଷ୍ଣ ମୁଖ ଚାହିଁ ବୋ ନାଥ କର ଏଥୁ ତ୍ରାହି। ତ୍ରୈଲୋକ୍ୟନାଥ ତାର ପୁର ଅନଳ ବଦନ ଉଦର। ଏମନ୍ତେ ସମସ୍ତେ ବିକଳ ଦେଖି ବୋଲନ୍ତି ଆଦିମୂଳ। ଶରଣ ବନ୍ଧୁ ବନମାଳୀ ବୋଲନ୍ତି ବେନି କର ତୋଳି। ଭୟ ନ କର ତୁମ୍ଭେ କେହି, ଅନଳ ସଂହାରିବି ମୁହିଁ। ଯେ ହରି ଅଶେଷ ଶରୀର ବିଦିତ ଅନ୍ତର ବାହାର। ସୁଜନ ଶୁଭା ଶୁଭବାଣେ ଆଗମ ନିଗମ ପ୍ରମାଣେ। ରୁଦ୍ର ଅନଳ କୃଷ୍ଣ ଜାଣି ଚକ୍ର ସୁମରି ଚକ୍ରପାଣି। ଏ ଚକ୍ର ଗୋବିନ୍ଦ ପାଶେ ଥିଲା, କୃଷ୍ଣର ମନ ସେ ଜାଣିଲା। କୋଟି ଆଦିତ୍ୟ ତେଜନା ସେ ଚଳିଲା ଗୋବିନ୍ଦ ଆଦେଶେ। ଏ ଭୂମି ଗଗନ ତେଜ ବ୍ୟାପୀ ବିଷ୍ଣୁର ତେଜ ବିଶ୍ୱରୂପୀ। ଦ୍ୱିତୀୟ ଅଗ୍ନି ପ୍ରାୟ ପଡ଼ି ଶବଦ ଶୁଭେ ଗଡ଼ଗଡ଼ି। ଚକ୍ର ସଂଯୋଗେ ଅଗ୍ନିନାଶ ଭସ୍ମ ଉଡ଼ିଲା ଦଶ ଦିଶ। ଘୋର ଅନଳ ନାଶିଖରେ ବେଗେ ମିଳିଲେ କାଶୀପୁରେ। ଯଜ୍ଞର ସ୍ଥାନେ ଯାଇ ମିଳି କୋଟି କିରଣ ପ୍ରାୟ ଜଳି। ଏ ଋତିଜ ସଙ୍ଗେ ସୁଦକ୍ଷିଣ ଦହନ କଲା ତତ୍କ୍ଷଣ। ପ୍ରଚଣ୍ଡ ତେଜ ମହାଘୋର ବେଗେ ମିଳିଲା ଅନ୍ତପୁର। ନରକୁଞ୍ଜର ଅସରଥ ଭସ୍ମ ହୋଇଲେ ଯୁତ ଯୁତ। ସକଳ ଗୁଣ କାଶୀପୁରେ କିବା ଉପମା ଦେବା ତାରେ। ଦହନ କଲା ଅତିଖରେ ବିଷ୍ଣୁର ତେଜ ମହାଘରେ। ଦେଖି ଅନଳ ଜନତ୍ରାସେ ପୁଣି ମିଳିଲା କୃଷ୍ଣ ପାଶେ। ବୋଲନ୍ତି ଶୁକ ମୁନିବର ଶୁଣ ସୁମନେ କୁରୁବୀର। କୃଷ୍ଣ ବିକ୍ରମ ରସବାଣୀ ଯେ ମନ ମଧ୍ୟେ ଶୁଣି। ଯେ ଅବା ଶ୍ରବଣେ ଶୁଣନ୍ତି ସକଳ ପାପୁ ସେ ତରନ୍ତି। ସୁଜନେ ଶୁଣ କୃଷ୍ଣ ରସ କହି ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାಂ ସହିତାಂ 82କ୍ୟାಂ ଦଶମ ସ୍କନ୍ଧେ ପୌଣ୍ଡ୍ରକ କାଶୀରାଜା ବୋଧ ନାମ 71ତମ ଅଧ୍ୟାୟ। ବୋଲ ଆନନ୍ଦେ ଏକ ବାର ହରି ହରି ବୋଲ।